ଯେତେବେଳେ ଚଉଦ ବର୍ଷର ପିଲା ଚନ୍ଦ୍ରଶେଖର ଆଜାଦଙ୍କୁ ଇଂରେଜ ଜଜ୍ ବେତରେ ମାରିବାର ଦଣ୍ଡ ଶୁଣେଇଲେ ସେତେବେଳେ ପ୍ରତ୍ୟେକଟି ପାହାରରେ ଚନ୍ଦ୍ରଶେଖର ଆଜାଦଙ୍କ ମୁହଁରୁ କେବଳ ଦୁଇଟି କଥା ଶୁଣିବାକୁ ମିଳିଲା, ଭାରତ ମାତା କି ଜୟ ଆଉ ମହାତ୍ମା ଗାନ୍ଧୀଙ୍କର ଜୟ। ତେବେ ପ୍ରଶ୍ନ ଉଠୁଛି, କିଏ ଏହି ଭାରତ ମାତା? ଉନବିଂଶ ଶତାବ୍ଦୀର ଶେଷ ଭାଗରେ ବ୍ରିଟିଶ ଶାସନ ବିରୁଦ୍ଧରେ ହୋଇଥିବା ସିପାହୀ ବିଦ୍ରୋହ ପରିପ୍ରେକ୍ଷୀରେ ଭାରତ ଉପମହାଦେଶକୁ ମାନବୀକରଣ କରାଯାଇଥିଲା। 1882 ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଲିଖିତ ଆନନ୍ଦମଠରେ ଭାରତମାତାଙ୍କ ବିଷୟରେ ଭାରତର ପ୍ରତୀକ ଭାବେ ବର୍ଣ୍ଣନା କରାଯାଇଥିଲା। ହିନ୍ଦୁ କଳ୍ପନାରେ ଜନ୍ମଭୂମିକୁ ସର୍ବଦା ମାତା ବୋଲି କୁହାଯାଏ। ରାମାୟଣ ଓ ମହାଭାରତରେ ମଧ୍ୟ ଜନ୍ମଭୂମିକୁ ମାତା ରୂପେ ସମ୍ବୋଧନ କରାଯାଇଛି। ତେଣୁ ଶାସ୍ତ୍ରରେ କୁହାଯାଏ, ଜନନୀ ଜନ୍ମଭୂମି ସ୍ୱର୍ଗଦପି କରିଅସି। ଏହି ଚିନ୍ତାକୁ ବଙ୍କିମଚନ୍ଦ୍ର ଆହୁରି ସରଳ କରିଦେଇଛନ୍ତି। ଏହି ଚିନ୍ତନକୁ ସମଗ୍ର ଭୂଖଣ୍ଡରେ ବାସ କରୁଥିବା ହିନ୍ଦୁ, ମୁସଲିମ, ଶିଖ, ଜୈନ, ବୁଦ୍ଧ, ଧର୍ମାବଲମ୍ବୀ ପାର୍ସୀ ଅନ୍ୟାନ୍ୟ ସମ୍ପ୍ରଦାୟକୁ ଏକାଠି କରି ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବାର ଉଦ୍ଦେଶ୍ୟରେ ଏହା ଲେଖାଥିଲା, ଯାହାକୁ ପରବର୍ତ୍ତୀ କାଳରେ ବିନାୟକ ସଭର୍କର ବଦଳି ଏକ ହିନ୍ଦୁ ଠାକୁରାଣୀର ମାନ୍ୟତା ଦେଇଥିଲେ। ଭାରତ ମାତାଙ୍କୁ ହିନ୍ଦୁ ଦେବାଦେବୀ ଭାବେ ଚିତ୍ରଣ କରିବା ଏକ ଦୀର୍ଘ ଦ୍ୱନ୍ଦ୍ୱାତ୍ମକ ବିଷୟ ବୋଲି ତାହା ସ୍ପଷ୍ଟ ଭାବେ ଜଣାଯାଏ। ତାଙ୍କର ହିନ୍ଦୁ ଦେବାଦେବୀଙ୍କ ମଧ୍ୟରେ କୌଣସି ବି ସତ୍ତା ନାହିଁ। ବିନାୟକ ସବର୍କର ଏବଂ ଅରବିନ୍ଦ ଘୋଷଙ୍କ ସଫଳ ପ୍ରଚେଷ୍ଟା ପରେ ଭାରତ ମାତାଙ୍କୁ ହିନ୍ଦୁ ଧର୍ମର ଏକ ପ୍ରତୀକ ଭାବେ ଗ୍ରହଣ କରି କୋର୍ଟ, ସେନାବାହିନୀ, କଂଗ୍ରେସ ଇତ୍ୟାଦି ଅଫିସରେ ସ୍ଥାନ ମିଳିଥିଲା। ଭାରତୀୟ ରାଜନୀତିରେ ଏହାକୁ ପ୍ରବେଶ କରାଇବାକୁ ନେଇ ରବୀନ୍ଦ୍ରନାଥ ଠାକୁର ଓ ବି ଆର୍ ଆମ୍ବେଦକର ଏହା କ୍ଷତିକାରକ କହି ବିରୋଧ କରିଥିଲେ ଏବଂ ଅନେକ ସ୍ଥାନରେ ଏହାକୁ କାଢ଼ି ଦିଆଯାଇଥିଲା। ହିନ୍ଦୁ ଧର୍ମ ଖ୍ରୀଷ୍ଟପୂର୍ବ 2000 ବର୍ଷ ଆରମ୍ଭ ହୋଇଥିବା ଭାରତମାତାର ଚିତ୍ରଣ ଏବେକାର ଧାରଣା ଭାବରେ ଜନ୍ମ ନେଇଛି। ଧରିତ୍ରୀ ମାତା ବା ବସୁମାତା ଭଳି ଲୋକଙ୍କ ମନରେ ବସା ବାନ୍ଧି ଯାଇଛି। ଭାରତ ମାତା କି ଜୟ ଏହାର ପ୍ରକୃତ ଅର୍ଥ ଏହା କି ଭାରତବର୍ଷର ପ୍ରତ୍ୟେକ ମଣିଷର ଜୟ ହେଉ ଆଉ ସେମାନଙ୍କୁ ଅନ୍ୟାୟ ଏବଂ ଶାସନରୁ ମୁକ୍ତି ମିଳୁ। ଭାରତ ମାତା କହିବାକୁ ଗଲେ କେବଳ ଏଇ ମାଟି ମା ନୁହଁ, ପୁରା ଭାରତବର୍ଷ ଏବଂ ନଦୀ ପାହାଡ଼ ଏହି ଦେଶର ସବୁ ଲୋକଙ୍କୁ ବୁଝାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଭାରତ ମାତାଙ୍କ ବିଷୟରେ କହୁଥିଲି। ତେବେ ଭିଡ଼ିଓଟି ଦେଖିଲେ ଆପଣ ନିଶ୍ଚିତ ତାଙ୍କ ବିଷୟରେ ଜାଣିପାରିବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ। ରଙ୍ଗରେ ତାରା ଦୁନିଆ ରଙ୍ଗ।